ତ ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ଖୁସି ଖବର, ଓଡ଼ିଶା ପୋଲିସ ତରଫରୁ ଗୋଟେ ବିଗ୍ ଅପଡ଼େଟ୍। 2017 ପରେ 2021ରେ ଗୋଟେ ରୁଲ୍ ଚେଞ୍ଜ ହେଇଥିଲା। ତାପରେ ଏବେ 2025ରେ ହେଇଛି। ଆଉ ସେଇଟା ଏଜ୍କୁ ନେଇକି ଏବେ ପ୍ରତ୍ୟେକ କାଟାଗୋରୀ ପିଲାଙ୍କୁ 3 ବର୍ଷ ଏଜ୍ ମିଳିବ ଅପକମିଂ ଭ୍ୟାକେନ୍ସି 2025ରେ। ଆଉ ଯେଉଁ ଭାଇମାନଙ୍କୁ ଏଜ୍ ହେଇଯାଇଥିଲା, ତାଙ୍କୁ ପୁଣି ଥରେ ଚାନ୍ସ ମିଳିବ ଇଣ୍ଟରଭ୍ୟୁ ଦେବାକୁ। ତ ଭାଇମାନେ, ଯାହାର ବି ଏଜ୍ ହେଇଯାଇଥିଲା, ଭାଇମାନେ ଅଛନ୍ତି, ସମସ୍ତେ ତ ଦେଇପାରିବେ। ଏଜ୍ ମିଳିଛି ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ। ତ ସରକାରଙ୍କୁ ବି ଆଉ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼କୁ ବି ଧନ୍ୟବାଦ ଦେବା କଥା। ଯେଉଁ ଭାଇମାନଙ୍କର ଏଜ୍ ବି ହେଇଯାଇଥିଲା, ଅଲ୍ କାଟାଗୋରୀରେ 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ପ୍ରତ୍ୟେକ କାଟାଗୋରୀକୁ 3 ବର୍ଷ ଏବେ ଏଜ୍ ରିଲାକ୍ସେସନ୍ ମିଳୁଛି। ଯେଉଁ ଭାଇମାନଙ୍କର ଏଜ୍ ପଳେଇଥିଲା, ସେ ଭାଇମାନେ ଦେଇପାରିବେ। ବହୁତ ଖୁସିର କଥା। ତ ଭାଇମାନଙ୍କୁ ବହୁତ ବଢ଼ିଆ ମୌକା ମିଳିଛି, ଯେବେ ହିଁ ସେ ଭଲସେ ପ୍ରିପାରେସନ୍ କରିକି ଦେବା କଥା। ତ ଭାଇମାନେ, ଭଲସେ ପ୍ରିପାରେସନ୍ କରିକି, ମେହନତ କରିକି, ଏଇଟା ହିଁ ଲାଷ୍ଟ ଚାନ୍ସ। ଆଉ ମୋର ବି ଏଇଟା ଲାଷ୍ଟ ଚାନ୍ସ ହେବ। ତ ମେହନତ କରିକି ଜୋରଦାର ଆମକୁ ଓଡ଼ିଶା ପୋଲିସ କ୍ରେକ୍ କରିବାକୁ ହେବ। ଆଉ ଏଇଟା ଭ୍ୟାକେନ୍ସି ଅକ୍ଟୋବର ନଭେମ୍ବର ଭିତରେ ଆସିଯାଇପାରେ। ଓଡ଼ିଶା ପୋଲିସଟା ଭ୍ୟାକେନ୍ସି ପ୍ରତ୍ୟେକ 3 ବର୍ଷ 4 ବର୍ଷରେ ଆସୁଛି। ତ ଚାନ୍ସକୁ ହାତ ଛଡ଼ା କରିବା ଉଚିତ ନୁହଁ। ଚାନ୍ସ ଉଠାଇବା ଦରକାର ଭଲସେ ପ୍ରିପାରେସନ୍ କରିକି, ପଢ଼ାପଢ଼ି କରିକି। ଆଉ ଏଇଟା ଥିଲା ନ୍ୟୁଜ୍। ତ ଯେତିକି ବି ଡିଫେନ୍ସ ଆସ୍ପିରାଣ୍ଟ ଭାଇ ଅଛ, ସମସ୍ତଙ୍କୁ କହୁଛି ଯେ ଏ ବର୍ଷ ଆମେ ଗୋଟେ ଗୋଟେ ପୋଷ୍ଟ ନେବା, ଯେମିତି ହେଲେ ବି ନେବା। ବହୁତ ପରିଶ୍ରମ କରିକି ଗୋଟେ ଗୋଟେ ପୋଷ୍ଟ ନେବା ଆଉ ଆମେ ବର୍ଦ୍ଦି ପିନ୍ଧିବା। ଜୟ ହିନ୍ଦ।